ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଖୋଲିଛି ଗୋଲ୍ଡେନ୍ ସ୍ପଟ୍ ନାଁରେ ଏକ ବ୍ୟବସାୟ ପ୍ରତିଷ୍ଠାନ। ଏହାକୁ ପରିଚାଳନା କରୁଛନ୍ତି ଫ୍ୟାସନ୍ ଡିଜାଇନର ମୋନାଲିସା ନାୟକ। ମୋନାଲିସାଙ୍କ ସାନ ଭଉଣୀ ଅମିତା ମଧ୍ୟ ଭଉଣୀଙ୍କ ସହ ଏଥିରେ ଯୋଡ଼ି ହୋଇଛନ୍ତି। ଦେବାଦେବୀଙ୍କ ବସ୍ତ୍ର ତିଆରି କରି ବିକ୍ରିରୁ ଏହି ବ୍ୟବସାୟ ଆରମ୍ଭ ହୋଇଥିଲା। ଏବେ ଏଠାରେ ଭଳିକି ଭଳି ଡିଜାଇନର ବ୍ଲାଉଜ୍, ଶାଢ଼ୀ, ମାସ୍କ ଓ ରାକ୍ଷୀ ତିଆରି ହେଉଛି। ଏଥିରେ ନିୟୋଜିତ ଅଛନ୍ତି ପାଖାପାଖି 10 ଜଣ ମହିଳା ଓ ଯୁବତୀ। ସେମାନଙ୍କ ମଧ୍ୟରେ ଅଛନ୍ତି ବିଧବା ଓ ଦିବ୍ୟାଙ୍ଗ। ଲମ୍ବା ସମୟ ଧରି କରୋନା ଲକ୍ଡାଉନ୍ ଜୀବିକାକୁ ପ୍ରଭାବିତ କରିବା ପରେ ମୋନାଲିସା ଘରେ ବସିଥିଲେ। ନିଜ ପାଇଁ ଓ ଆଖପାଖର ମହିଳାଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଏଭଳି କାମ ପାଇଁ ପ୍ରେରିତ କରାଇଥିଲା। 20,000 ଟଙ୍କା ପୁଞ୍ଜିନିବେଶରେ ସେ ଠାକୁରଙ୍କ ବସ୍ତ୍ର ତିଆରି କରିବାରେ ଲାଗିଲେ। ଏବେ ଏହା 200,000 ଟଙ୍କା ନିବେଶର ବ୍ୟବସାୟରେ ପରିଣତ ହୋଇଥିବା ମୋନାଲିସା ଓ ଅମିତା କହନ୍ତି। ସମସ୍ତେ ତ କରୋନାରେ ଘରେ ବସିଛନ୍ତି, କିଛି କାହାର କିଛି ରୋଜଗାର ନାହିଁ। ଭାବିଲି କିଛି ଗୋଟେ କରିବି, ଆଉ ଆମ ଅଞ୍ଚଳର ସ୍ତ୍ରୀ ଲୋକମାନଙ୍କୁ ବି ମୁଁ କିଛି ରୋଜଗାର କରିବା ପାଇଁ ଆମେ ତାକୁ ଅନଲାଇନ୍ରେ ଦେଉଛୁ, ଆମାଜନ୍ ଫ୍ଲିପକାର୍ଟରେ ମାର୍କେଟିଂ କରୁଛୁ। ତା ସହିତ ବି ଆମେ କିଛି କଣ୍ଟାକ୍ଟ କରୁଛୁ ହୋଲସେଲର୍ମାନଙ୍କୁ, ତାଙ୍କୁ ଠାକୁରଙ୍କ ଲୁଗାଗୁଡ଼ା ଆମେ ହୋଲସେଲର୍ମାନଙ୍କୁ ଦେଉଛୁ। ଆଉ ବ୍ଲାଉଜ୍, ସାୟା, ଟ୍ରେଣ୍ଡି ସବୁ ଯେଉଁ ଜିନିଷ ଗୁଡ଼ା, ବ୍ୟାଗ୍ ହେଲା, ଫ୍ୟାସନ୍ ବ୍ୟାଗ୍ ହେଲା, ମାସ୍କ ହେଲା, ଏଗୁଡ଼ା ଆମେ ଆମାଜନ୍ ଫ୍ଲିପକାର୍ଟରେ ସବୁ କରୁଛୁ। ଆମେ ସିଜିନ୍ ୱାଇଜ୍ କରୁଛୁ, ଯେମିତି ରାକ୍ଷୀ ସିଜିନ୍ରେ ରାକ୍ଷୀ ଆସିଲା, ଆଉ ସେମିତି ମାନେ ଶାଢ଼ୀ ବି କରୁଛୁ, ଯେମିତି ଗଣେଶ ପୂଜାରେ ଗଣେଶଙ୍କ ଚିତ୍ର ଦେଇକି ଶାଢ଼ୀ, ଦୁର୍ଗା ପୂଜାରେ ଦୁର୍ଗାଙ୍କ ଚିତ୍ର ଦେଇକି ଶାଢ଼ୀ, ତା ସହିତ ଏମ୍ବ୍ରୋଡୋରୀ ବି କରୁଛୁ। ତା ସହିତ ଆମେ 2 ଦିନ ହେବ ଏବେ ମାସ୍କ ତିଆରି କରିବା ଷ୍ଟାର୍ଟ କରୁଛୁ, ବହୁତ ମାନେ ଡିଜାଇନ୍ ମାସ୍କ, ଏମିତି ସବୁ ବି ସବୁ ଚାଲିଛି। ତା ସହିତ କିଛି ମହିଳାମାନେ ବି ଆସିକି କାମ କରୁଛନ୍ତି, ସେମାନେ ବି ଖୁସି, ଆମେ ବି ବହୁତ ଖୁସି। ଗୋଲ୍ଡେନ୍ ସ୍ପଟ୍ ଏବେ ଦେବାଦେବୀଙ୍କ ବସ୍ତ୍ର ମିଳିବାର ଠିକଣା ପାଲଟିଛି। ଭଳିକି ଭଳି ଆକାର ଓ ରଙ୍ଗର ଦେବାଦେବୀଙ୍କ ପୋଷାକ ସିଲେଇରେ ନିୟୋଜିତ ଅଛନ୍ତି 10 ଜଣ ମହିଳା। ଏଥିପାଇଁ ଜିଗ୍ଜାଗ୍ ମେସିନ୍, କପଡ଼ା କଟର, ଗମ୍ ଫିକ୍ସର ଓ ଦାମି ସିଲେଇ ମେସିନ୍ ବ୍ୟବହାର ହେଉଛି। ବଜାରର ଚାହିଦା ଓ ଟ୍ରେଣ୍ଡକୁ ଧ୍ୟାନ ଦେଇ ଡିଜାଇନ୍ ବ୍ଲାଉଜ୍, ଶାଢ଼ୀ, ଏମ୍ବ୍ରଏଡୋରୀ ଓ ମାସ୍କ ତିଆରି କାମ କରାଯାଉଛି। ଋତୁ ଅନୁସାରେ ଚାହିଦା ଥିବା ଫ୍ୟାସନ୍ ସାମଗ୍ରୀ ତିଆରି ହେଉଥିବାରୁ ବ୍ୟବସାୟର ଆୟମାରମ୍ଭ ଖୁବ୍ ଭଲରେ ହୋଇଛି। ଘର କାମ ସହିତ ଏଠାରେ 2 ପର୍ଯ୍ୟାୟରେ କାମ କରି ଅତିରିକ୍ତ 2 ପଇସା ରୋଜଗାର କରିପାରୁଥିବା କହିଛନ୍ତି ନିୟୋଜିତ ମହିଳା। ଏଠି ମୁଁ ମାସେ ପରେ ହେବ କାମ କରୁଛି, ଆଉ ମୁଁ ଜାଣିନଥିଲି ଏଠି ହେଉଛି ବୋଲି, ମ୍ୟାଡ଼ାମ୍ କହିବା ଦ୍ୱାରା ହିଁ, ମୋ ଭାଇ ହାତରେ ମୁଁ ଜାଣିବା ଦ୍ୱାରା ହିଁ, ମୁଁ ଏଇସବୁ କାମ କରିବା ଦ୍ୱାରା ହିଁ ଖୁସି ହେଉ। ଆମେ ଏଠି ଏଇ କୋଭିଡ଼ ଟାଇମ୍ରୁ ଯେଉଁ 6 ମାସ ହେଲା କାମରେ ଲାଗିଛୁ, ଯାହା କିଛି କାମ ଆସିଛି ସବୁ ପ୍ରକାର ଆମେ କରିକି ଦେଉଛୁ। ଆଉ ମ୍ୟାଡ଼ାମ୍ ଆମକୁ ରଖିଛି ବୋଲି ଟିକେ ଘରେ ବସିଥିଲୁ ବେକାର, ଏଇନା ଟିକେ କାମରେ ଲାଗିଛି, ଟିକେ 2 ପଇସା ଇନକମ୍ ହେଉଛି, ଆଉ ଘର ବି ଚାଲିଛି ଆଉ। କରୋନା ଅନେକଙ୍କ ଜୀବିକା ଛଡ଼େଇ ନେଇଥିବା ବେଳେ ରାଜଧାନୀର ଏହି 2 ଭଉଣୀ ମୋନାଲିସା ଓ ଅମିତା ନିଜ ଜ୍ଞାନକୁ ଉପଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 10 ଜଣ ମହିଳାଙ୍କୁ ଆୟ ଯୋଗାଇ ଦେବାରେ ସହଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।